जय जगन्नाथ बादीपाला मंच को ओडिशार माँ भाई और भौणी मानू मु स्वागत करुच्ची। आज विषय वस्तु है महासती नर्मदा। एमर अंशग्रहण करी शरत कुमार सुतार, नमस्कार नमस्कार, और कृपा सिंधु साहू आज्ञा नमस्कार नमस्कार नमस्कार। दुई जन पाला गायक बहु पाला अतीत परेषण कर नदी माने एठी मातृ रूप से पूजा पाई। प्रकृत नदी मान प्रभाव में भारत वर्ष शस्य श्यामला। नर्मदा महिमा शास्त्र गान करुची, पुराण रे अपूर्व भाव में एक कहुई एवं यही नदी मान तीर ऋषि मानक बास होपर ओडार नदी मानक अच्छी महानदी नाम अच्छी। तेणु यही नदी किभली भाव प्राणवंत यही नदी मानक भतरे प्राण रही। नदी माने मनुष्य रूप से थिले किए साप्यरे आसी किए आशीर्वाद पाई आसी विषय बहु कहानी से कहानी सब रूपायित होव्य मानक। आज महासती नर्मदा, नर्मदा तीर ऋषि माने बास करती, नर्मदार प्राप्त वस्तु माने पूजिता हूँ। आज से विषय आपण का आगे पालार परेषण करे आमर दुई पालाकार बंधु। प्रथमे आरंभ करिबे श्री शरत कुमार सुतार। जय जगन्नाथ स्वामी की जय। व्यापक श्रीमान श्री सत्यनारायण प्रीत्यर्थी बोल मन संपूर्ण सागर कवार हरि हरि बोला। प्रार्थना जनार समस्त सदस्य बंधुवर्ग मान समेत कर महोदय देशवासी कल्याण विधान करते। सत्यनारायण माँ बिरजा ठाकुरानी भद्रकाली बाबा खंडलमणि हटकेश्वर सर्वे बोलन कवार हरि हरि। तरार मल्हा दई तु विभो तोराशि तुरीय महेश प्रिय कंक रक्षति क्षौणी जहांतावत राजते सधवा कुत्र बसति साधव जा
প্রশ্নোত্তর আদ্যবর্ণ ঘটি তা সা দেবতা পাতু ভ সম্মানস্পদ বরেণ্য সমস্ত মোর মহোদয় মহোদয় বৃন্দ তেণু পালার পরম্পরা রীতিনীতি কি আমি মান্যতা দেই পূর্বসূরী মানে যা আমক পথ প্রদর্শন করেছেন তেণু মোর পূজ্যপাদ গুরু ভ্রমরবর মহারাণক স্বহস্তলিখিত পদ্যটি পড়িলি তেণু আজি আশ্রী অশ্ববাচক শ্লোকটি পড়িছি এই কতটি প্রশ্ন মাধ্যমে উত্তরের আদ্য বর্ণরে যে দেবতা বাহারিবে সেই দেবতা সর্ববিশ্ববাসী কল্যাণ বিধান করবে সর্বে বোলানন্দ কবার তেণু বাবাজি বাণী বলল কি কিংবা তিনি তোরা মাল্লা দেই তু বিভো বাণী বলন্তে সরস্বতী সরস্বতী হস্তরে থিবা বল্লকি বীণা নারায়ণ কর্ণপটহ কু কোন দিয়ে ঝঙ্কার ঝঙ্কার আদ্য বর্ণ ঝ তেণু এ ঝ বর্ণটি তোর আজ্ঞা তেণু কো রাশি তুরীয় সংস্কৃতরে সাধু ভাষায় তুরীয় শব্দর অর্থ চারি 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 নম্বর রাশির নামকরণ নামকরণ কোন কর্কট তেণু কর্কটর আদ্য বর্ণ হল ক মহেশ প্রিয়কং শিবঙ্কর প্রিয় বাদ্যের নাম কোন ডম্বরু ডম্বরু আদ্য বর্ণ তেণু তিনোটি অক্ষর মিশিকি কোণ হল ঝঙ্কড় কোর ক্ষতি খেউনি এ পৃথিবীর শস্য শস্য উৎপাদনকারী কৃষক মান রক্ষা করে কি যে কি বারিদ মেঘ মঘ মেঘ নহলে শস্য পৃথিবী শস্য শ্যামল হব না বারিদর আদ্য বর্ণ হল বা কিং তাবত রাজতে সধবা সধবা মা মানঙ্কর কপালরে কোন রাজে সিন্দুর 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 আদ্য বর্ণ শ্রী কুত্র বসতি সাধব সাধব মানঙ্কর বসতি কু নিবাস বলি কহন্তি তেণু আদ্য বর্ণ হল নি তেণু এ প্রত্যেক প্রশ্ন উত্তর আদ্য বর্ণ কু যোড়ি দেলে আসিলা শব্দ কোন ঝঙ্কড়বাসিনী তেণু সেই ঝঙ্কড়বাসিনী মহামায়া মা শারদা বিশ্বর কল্যাণ করন্তু সর্বে বোল আনন্দ একবার হরি তেণু আজিকার বিষয়বস্তু রয়েছে মহাশক্তি নর্মদা আমার অপরপক্ষ প্রতিদ্বন্দ্বী গায়ক বন্ধু হচ্ছেন আমার কৃপা সিন্ধু সাহু তেণু এ বিশ্বরে মহাশক্তি মানঙ্কর অক্ষয় কীর্তি কেমিতি বেদবক্ষের লিপিবদ্ধ হয়েকি রয়েছে আসন্তু জ্ঞানী মু নেই যাচ্ছি মোর গুরুঙ্কর পাদ বাবু রে নারী দেবী কাত্যায়নী নারী উমা নারী শ্যামা মহিষার নারী প্রকৃতি বলাই নারী নারী গর্ভে সর্বস্থিতি নারী নারী ভাব অনুরাগ বৈরাগী যোগী সাধন্তি নারী মা হচ্ছে জগতের শ্রেষ্ঠা তেণু নারী দেবী নারী কাত্যায়নি নারী মুখতিদায়নি নারী উমা নারী শ্যামা মহিষাহারদিনী নারী প্রকৃতি বলাই নারী যে বাৎসল্যময় নারী গর্ভে সর্বস্থিতি নারী মেদিনী নারী ভাব নহেলে আমি প্রভুঙ্কু পাইপারিবা নাহিঁ তেণু বৈরাগী যোগী সাধন্তি নারী অঙ্গরে নারী অঙ্গ নহেলে বৈরাগী যে কি সর্বশ্রেষ্ঠ স্থান অধিকার করিথিবা স্বয়ং অকর্ম কর্মদায়ক শঙ্কর ভগবান মহাযোগী হইপারিথান্তে নাহিঁ আসন্তু মু আপনাকু নেই যাউছি মহাশক্তি নর্মদা আম ভারত বক্ষরে শুদ্রমুনি সারদা দাসঙ্গর কলমরু নিঃসৃত হইথিবা এ সমাজর উপাদেয় তথ্য আজ্ঞা সেদিন পবিত্র গঙ্গা কূলরে দিব্যাঙ্গনা সুন্দরী ঝিয়টিয়ে বসিছি যৌ ঝিয়র শোভা অবর্ণনীয় সর্বগুণরে বিভূষিত মা পবিত্র প্লাবিনী গঙ্গা ঠাকুরাণী কৃতাঞ্জলি পুটে সে প্রণাম করুছি কান্ধ উপরে পড়িছি গোটে মৃতপিণ্ড সে মৃতপিণ্ডটি কোণ নারীর নারীত্ব বলরে মু আপনমানঙ্কু নেই যাউছি অকর্ম কর্মদায়ক শঙ্কর ভগবানঙ্কর মৃতপিণ্ড মায়া মৃতপিণ্ডকু কান্ধের ধরি মা কল কল না দে বহি যাউথিলে সিন্ধু মুখে কললি ধীরে নারী কবি অপর্ণাঙ্কর ইন্দুমতী কাব্যর পদ্যটি মু দেইছি বসুধা সুধার হার স্বরূপিণী দেবী পাত কনাসি
ବସୁଧା ମାର ଗୋଳାର ସୁଧାରହାର ସ୍ୱରୂପିଣୀ ହଉଛନ୍ତି ମା ପବିତ୍ର ପ୍ଲାବିନୀ ଗଙ୍ଗା ଗଙ୍ଗା ଠାକୁରାଣୀ କୂଳରେ ନତଜାନ ହୋଇକି ବସିଛି ଆଜ୍ଞା ମହାସତୀ ନର୍ମଦା କାନ୍ଧ ଉପରେ ପଡ଼ିଛି ଗୋଟେ ମୃତ ପିଣ୍ଡ ଲାଗୁଛି ମା ତୋ ପବିତ୍ର ଜଳରେ ମୋତେ ସ୍ଥାନ ଦେ ମୋ ସ୍ୱାମୀଙ୍କୁ ତ ଜଳରେ ସ୍ଥାନ ଦେଲେ ମୁଁ ମୁକ୍ତି ପାଇବି ଆସନ୍ତୁ ଆଜ୍ଞା ମୃତ ପିଣ୍ଡ ସତ୍ୟ ଶିବ ସୁନ୍ଦର କେମିତି ହେଲେ ସେଦିନ ଆଜ୍ଞା ବେଶଭୂଷା ହୋଇ ଏ ସୁନ୍ଦରୀ ଶିରୋମଣି ସର୍ବଜ୍ଞାନରେ ବିଭୂଷିତା ଯାହାକୁ ଆଜ୍ଞା କବି ମଞ୍ଜୁଳ ବସୁ କହିଲେ ଅଜଣା ନାହିଁ କିଞ୍ଚିତ ରୂପ ସହିତ ଗୁଣ ନଥାଏ ଚାଣକ୍ୟ ପଣ୍ଡିତ ମନ୍ତବ୍ୟରେ ନିର୍ଗନ୍ଧ ହେବ କିଂ ସୁକ ପରିକା ହେଇଯିବ ଆଜ୍ଞା ତେଣୁ ସର୍ବଗୁଣ ସମ୍ପନ୍ନା ସର୍ବଶ୍ରେଷ୍ଠ ସେମାନେ ପହଞ୍ଚିଥିବା ସେ ଝିଅ ଆଜ୍ଞା ଯେଉଁ ନତଦାନ ହୋଇକି ବସିଛି ଜ୍ଞାନୀ ଠିକ ଏତିକି ବେଳେ ଜଣେ ବ୍ରାହ୍ମଣ ତାଙ୍କ ପୃଷ୍ଠ ଦେଶରେ ଛିଡ଼ାଇଛନ୍ତି ରାତି ପାହିଯିବ ଜଣେ ବ୍ରାହ୍ମଣ ଦେଖିଲେ ଶବଟିଏ ପକେଇକିରି ଏ ଝିଅ ବସିଛି ଦେଖିଲେ କିଏ ମା ତୁ ଅପେକ୍ଷା କର ତୁ ଜାଣିନୁ ମା ଆତ୍ମହତ୍ୟା ମହାପା ତେଣୁ ଝିଅ ମୁଁ ଜଣେ ବ୍ରାହ୍ମଣ ମୁଁ ଆସିଛି ମା ତତେ ଗଣ୍ଡେ ଭିକ୍ଷା ଦେଇପାରିବୁ ଗଙ୍ଗା କୂଳରେ ମୁଁ ଯେଉଁ ଭିକ୍ଷା ମାଗିବି ତୋ ପାଖରେ ଅଛି ମା ତୁ ଦେଇପାରିବୁ ଯଦି ମୋ ପାଖରେ ଅଛି ଆପଣ ମାଗନ୍ତୁ ସମସ୍ତ ଦେବତା ମାନଙ୍କର ଆଜ୍ଞା ସେଦିନ ନିଦ୍ରା ହଜିଯାଇଛି ଏ ସତୀ ଶିରୋମଣି ନର୍ମଦା ନିକଟରେ ଶଙ୍କର ଭଗବାନଙ୍କର ମୃତ ପିଣ୍ଡକୁ ଯେବେ ପବିତ୍ର ପ୍ଲାବିନୀ ଗଙ୍ଗା ଜଳରେ ସେ ଆଜ୍ଞା ବସେଇ ଦଉଛି ଗଙ୍ଗା ମାତା ହଉଛନ୍ତି ଅନ୍ୟତମା ପତ୍ନୀ ଶଙ୍କର ଭଗବାନଙ୍କର ଗଙ୍ଗା ଜଳ ପରା ବାଜିଲେ ତେଣେ ଏ ଶଙ୍କର ପାଇବେ ପ୍ରାଣ ଆଉ ନ ଫେରିବେ କୈଳାସ ଭୁବନ ପାର୍ବତୀ ହେବେ ଅଜ୍ଞାନ ଶିବଙ୍କର ଏ ମୃତ ପିଣ୍ଡକୁ ନେବା ପାଇଁ ଦେବତା ମାନଙ୍କର କୌଶଳରେ ଦେବର୍ଷି ନାରଦଙ୍କୁ ବ୍ରାହ୍ମଣ ବେଶରେ ପଠେଇଛନ୍ତି ଗଙ୍ଗା କୂଳକୁ ଗଙ୍ଗା କୂଳ ଜଣେ ମାୟା ବ୍ରାହ୍ମଣ ରୂପୀ ନାରଦ ପହଞ୍ଚି ଡାକିଲେ ଝିଅ ମୁଁ ଜଣେ ବ୍ରାହ୍ମଣ ଦେଖିପାରୁଛୁ ଜାଣୁଛି ମୁଁ ଆସି କାହିଁକି ଜାଣିଛୁ ମା କାହିଁକି ଆସିଛନ୍ତି ମୁଁ ଭିକ୍ଷା ମାଗିବି ଭିକ୍ଷା ସତ୍ୟ ନ କଲେ ମୁଁ ଭିକ୍ଷା ମାଗେ ନା ସତ୍ୟ ତତେ ସତ୍ୟ କରିବାକୁ ହବ ଆଉ ମୁଁ ଯାହା ମାଗିବି ତୋ ପାଖରେ ଅଛି ତୁ ଦେଇପାରିବୁ ନାରଦ ପହଞ୍ଚି ଡାକିଲେ ଝିଅ ମୁଁ ଜଣେ ବ୍ରାହ୍ମଣ ଦେଖିପାରୁଛୁ ଜାଣୁଛି ମୁଁ ଆସି କାହିଁ ଜାଣିଛୁ ମା କାହିଁକି ଆସିଛନ୍ତି ମୁଁ ଭିକ୍ଷା ମାଗିବି ଭିକ୍ଷା ସତ୍ୟ ନ କଲେ ମୁଁ ଭିକ୍ଷା ମାଗେ ନା ସତ୍ୟ ତତେ ସତ୍ୟ କରିବାକୁ ହବ ଆଉ ମୁଁ ଯାହା ମାଗିବି ତୋ ପାଖରେ ଅଛି ତୁ ଦେଇପାରିବୁ ଚିନ୍ତା କଲେ ସୁନ୍ଦରୀ ଶିରୋମଣି କହିଲେ ଆପଣ ଜଣେ ବ୍ରାହ୍ମଣ ମାଗୁଛନ୍ତି ତାହେଲେ ମୁଁ ସତ୍ୟ କରୁଛି ମାଗନ୍ତୁ କିନ୍ତୁ ମାଗିବା ପୂର୍ବରୁ କୃତାଞ୍ଜଳି ପୁଟେ ସତୀ ଶିରୋମଣି ନର୍ମଦା ଡାକିଲା ହେ ବ୍ରାହ୍ମଣ୍ୟ ଦେବତା ଗୋଟିଏ ସର୍ତ୍ତ ମୋର କାନ୍ଧ ଉପରେ ପଡିଥିବା ମୋ ସ୍ୱାମୀଙ୍କର ମୃତ ପିଣ୍ଡ ଆଉ ମୋର ନାରୀତ୍ୱ ନାରୀର ସର୍ବସ୍ୱ ଏଇ ଦୁଇଟି ଜିନିଷ ବ୍ୟତୀତ ଯାହା ଥିବ ମୁଁ ଦେଇଦେବି ଦେଇପାରିବୁ ଦୟାବତୀ ସଙ୍ଗେ ସଙ୍ଗେ ଏଇ ମାୟା ବ୍ରାହ୍ମଣ ରୂପୀ ଦେବର୍ଷି ନାରଦ ଡାକିଲେ ଝିଅ ଲୋ ଗୋସେଇ ମୁଁ ଯାହା ମାଗିବାର ଥିଲା ମୁଁ ଆଉ ମାଗି ପାରୁନି ଯାଉଛି ଦେବତା ମାନଙ୍କର କୌଶଳକୁ କେମିତି ଆଜ୍ଞା ଏଇ ଆର୍ଯ୍ୟାବର୍ତ୍ତ ଭାରତ ମାଟିରେ ଜନ୍ମ ହେଇଥିବା ସତୀ ଶିରୋମଣି ଆଜ୍ଞା କେମିତି ତାକୁ ଆଜ୍ଞା ପାଦେ ପାଦେ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଦେବର୍ଷି ନାରଦ ମାୟା ବ୍ରାହ୍ମଣ ପଳେଇ ଯାଉଛନ୍ତି ଗଙ୍ଗା କୂଳରୁ ଡାକିଲା ଆଜି ମହାସତୀ ନର୍ମଦା କହିଲେ ହେ ବ୍ରାହ୍ମଣ ଗୋସେଇ ଆପଣ ଯାଇପାରିବେନି ମୁଁ ହଉଛି ଆର୍ଯ୍ୟାବର୍ତ୍ତ ଏଇ ଭାରତ ମାଟିର ଝିଅ ଏଇ ମାଟିର ଗୌରବ ଅଛି ତେଣୁ ମୁଁ ଯେବେ ପତିବ୍ରତ ଥିବ ମୋର ଯେବେ ସତୀତ୍ୱରେ ଅଗ୍ରଗଣ୍ୟା ସେ ଲାଭ କରିଥିବି ଆପଣଙ୍କୁ ବର ଦେବୀ ଭିକ୍ଷା ଆପଣ ନେବେ ମୁଁ ଭିକ୍ଷା ନେବି ନାହିଁ ମୁଁ ଘରକୁ ଯାଉଛି କୁଆଡ଼େ ଯିବେ ମୋ ଘରକୁ ପଳେଇବି ମୁଁ ଯେବେ ପ୍ରକୃତରେ ସତୀ ହେଇଥିବି ସ୍ୱାମୀଙ୍କ ସେବା କରିଥିବି ମୁଁ ଆପଣଙ୍କୁ ଅଭିଶାପ ଦଉଛି
ଚମକି ପଡ଼ିଲା ଦେବର୍ଷି ନାରୀ ମାୟା ବ୍ରାହ୍ମଣ ଦେବତା ମାନେ ଚାହିଁଛନ୍ତି ବ୍ୟୋମ ମାର୍ଗରେ ଯାଇଥିଲେ ଶଙ୍କରଙ୍କର ଏ ମୃତପିଣ୍ଡକୁ ଆଣିବା ପାଇଁ। ହେ ବ୍ରାହ୍ମଣ ମତେ ଇଆଡ଼େ ଚାହ। ବ୍ରାହ୍ମଣକୁ ଅଭିଶାପ ଦେବୁ, ଜଣେ ବ୍ରାହ୍ମଣକୁ ଅଭିଶାପ ଦେବୁ ତୁ? ହଁ ମୁଁ ଦେବି, ମତେ ଚିହ୍ନି ପାରୁଛୁ ନା? ଜାଣୁଛି ମୁଁ ତ ଆପଣ ଜଣେ ବ୍ରାହ୍ମଣ, ତେଣୁ ମୁଁ ଅଭିଶାପ ଦଉଛି। ଯେବେ ପ୍ରକୃତରେ ବ୍ରାହ୍ମଣ ହେଇଥିବେ ତାହେଲେ ମୋ ଅଭିଶାପ ଆପଣଙ୍କର ଫଳବତୀ ହବନି। ଯଦି ଅପ୍ରକୃତ କେହି ଆସିଥିବ, ହେ ସୂର୍ଯ୍ୟ ନାରାୟଣ, ହେ ଇଷ୍ଟ ଦେବ, ମୋର ସ୍ୱାମୀ ଦେବତାଙ୍କର ପିଣ୍ଡରେ ପ୍ରାଣ ନଥିଲେ ମଧ୍ୟ ମୋର ବିଶ୍ୱାସ ଅଭିଶାପ ଫଳବତୀ ହବ। ମାୟାରେ ଆସିଥିବ, ମୁଁ ଅଭିଶାପ ଦଉଛି, ତେଣୁ ମୁଁ ଯଦି ସତ୍ୟରେ ପ୍ରକୃତରେ ସତୀ ହେଇଥିବି, ପତିବ୍ରତ ହେଇଥିବି, ମୁଁ ଅଭିଶାପ ଦଉଛି। ତୁମେ ଗଙ୍ଗା କୂଳରେ ପଥର ହୋଇ ଶ୍ରୀନାରଦ ଗଙ୍ଗା କୂଳରେ ପଥ ଦେବତା ମାନଙ୍କର ମଙ୍ଗରପୁରରେ ହୋଇଗଲା କାରବାର। ଚାହୁଁ ଚାହୁଁ ଗଙ୍ଗା ଜଳରେ ବିସର୍ଜନ କରିବେ ସ୍ୱାମୀଙ୍କର ଶିବ ଶବକୁ। ଆସନ୍ତୁ ଆଜ୍ଞା, ମୁଁ ନେଇଯାଉଛି ପୂର୍ବ କଥା। ସତୀ ଶିରୋମଣି କେମିତି ଶଙ୍କରଙ୍କୁ ସ୍ୱାମୀ ରୂପରେ ପାଇଲେ, କେମିତି ଆଜ୍ଞା ସେ ସ୍ୱାମୀ ରୂପରେ ପାଇଲେ, ଶଙ୍କରଙ୍କୁ କେମିତି କେମିତି ପାଇଲେ? ସେଦିନ ଜଙ୍ଗଲ ପଥରେ ନିର୍ମାଣ କରିଥିବା ସୁନ୍ଦର ଅଟ୍ଟାଳିକା ପଣ୍ଡିତ ମାଘ ଶିଶୁପାଳ ବଦ୍ଧରେ କହିଛନ୍ତି ଆଜ୍ଞା, ଷୋହଳ କୋଟି ମୁଁ କହିବି ସଦ୍ରତ୍ନ ମୁକୁତା ଫଳ ବଜ୍ର ଭାଙ୍ଗି ସେ ଆଉ କେତୋଟି ସହଚରୀ ମାନଙ୍କ ମେଳରେ ସେ କାହିଁକି ଜୀବନକୁ ଜଳାଞ୍ଜଳି ଦେଇ ଜଙ୍ଗଲ ପଥରେ ବିଶ୍ୱକୁ ଶିକ୍ଷା ଦେବା ନିମିତ୍ତ ବାର ବ୍ରତ କରୁଛି ଆଉ ବାର ବୃତ୍ତି କରୁଛି। ବାର ବୃତ୍ତି ବାର ବ୍ୟବସାୟ କରୁଥିବା ଝିଅମାନଙ୍କୁ ଆଜ୍ଞା ବେଶିଆ ବୋଲି କୁହାଯାଏ। ଯାଉ ଭାଇ, ଆମର ଅଛନ୍ତି କୃପା ସିନ୍ଧୁ ବାବୁ, ବାରଟି ବୃତ୍ତି ଆଉ ବାରଟି ବ୍ରତ, ଇଏ ହେଲା ପତିବ୍ରତା ନାରୀମାନଙ୍କର। ପତିବ୍ରତା ନାରୀମାନଙ୍କ ଠାରୁ ଶୀର୍ଷ ସ୍ଥାନରେ ହେଉଛନ୍ତି ଆଜ୍ଞା ବାର ବୃତ କରୁଥିବା ଝିଅମାନେ। ତେଣୁ ହେ ଜ୍ଞାନୀ, ମୁଁ ଆପଣମାନଙ୍କୁ ନେଇଯାଉଛି, ସହଚରୀମାନଙ୍କ ସହିତ ବସିଛି। ଗାୟକ ଆଜ୍ଞା ଝଙ୍କଡ଼ ନିକଟସ୍ଥ ଅର୍ଜୁନ ଚରଣ ଦାସଙ୍କର କଲମ ଆଜ୍ଞା। ଦିନେ ବାଳା ରତନ ବେଶଭୂଷା ଯତନ, ଜଣେ ପୁରୁଷ ଆଉ ଜଣେ ନାରୀ ଆଉ ଗୋଟେ ସୁକୋମଳ ମତି ସମ୍ପନ୍ନ ଗୋଟେ ସୁକୁମାର ବାଳକଟିଏ ଧରିକି ଦମ୍ପତି ଯୁଗଳ ଯାଉଛନ୍ତି। ବସିଥିଲା ମହାସତୀ ଯିଏକି ବାର ବ୍ରତ କରୁଥିଲା, ବାର ବୃତ୍ତି କରୁଥିଲା, ଅନେଇ ଦେଲା। ଯାଉ କୃପା ସିନ୍ଧୁ ବାବୁ ମୋର ପ୍ରତିପକ୍ଷ ଗାୟକ, ଯା ହଉ ମୁଁ ତାଙ୍କୁ ଏଇ କଥାଟି କହିଯାଉଛି। ଯେତେବେଳେ ଏ ଜୀବ ଯିବାର ନିକଟ ବେଗେ ଚିନ୍ତ ଆନ ଘଟ ନାଇ, ତେଣୁ ଗଙ୍ଗାକୁ ଡେଇଁଲା ବେଳେ ସେତେବେଳେ ଏ ବ୍ରାହ୍ମଣ ଆସିକି କହିଥିଲେ, କହିଲେ କଣ ନା ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟରେ ପ୍ରମାଣ, ଏ ତିନି ପାପ ଯେ କର ଇ ଆୟୁଷ ଥାଉ। ଭାଗବତ ଜଗନ୍ନାଥ ଦାସଙ୍କର ମନ୍ତବ୍ୟ ରହିଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ କୃପା ସିନ୍ଧୁ ବାବୁ। ଦଣ୍ଡ ନିମିଷ ମୁହୂର୍ତ୍ତ ଆଉ ଲିତା ସେ ସମୟଟା କଣ ସେଟାକୁ ଆଜ୍ଞା କହିବେ ବାବୁ ଆମର, ମୁଁ ଆପଣଙ୍କର ବେଶୀ ସମୟ ନଉନି। ଯାଉ ସେ ଗଙ୍ଗା କୂଳରେ ଛିଡ଼ା ହେଇଛନ୍ତି, ହଉ ତାଙ୍କୁ ସୁନାରେ ବିନା କାଳି ପ୍ରବୀଣା, ବୌଧିର ସ୍ତ୍ରୀରେ ଶୁଣୁଥିଲେ ବିବୁଧ ରତ୍ନ ଜଣେ ମହାସତୀ ବସି ଅଛି ଗଙ୍ଗା କୂଳେ, ଜାଣ ଦମ୍ପତି ଯୁଗଳଙ୍କ ଦୃଶ୍ୟ ଦେଖିଲା ନୟନ, ମା ମା ଡାକ ତାର ଶୁଣିଦେଲା କର୍ଣ୍ଣ, ମା ଠାରୁ ବାପ କୂଳକୁ ଡେଉଁଥିଲା ଶିଶୁ, ମା ହେବା ପାଇଁ ତାର ଭ୍ରମତି ହେଲା ଭ୍ରମ, ଡାକିଲା ସହଚରୀ ମାନଙ୍କୁ
ମୁଁ ମା ହେବି, ମୁଁ ଯୋଉ ବାର ବୃତ୍ତି କରୁଥିଲି ଆଜି ଠାରୁ ବାର ବୃତ୍ତି ତ୍ୟାଗ କରିବି। ଏ ସମୟରେ ବ୍ୟମ ମାର୍ଗରେ ଯାଉଥିଲେ ଦେବର୍ଷି ନାରଦ, ବାଜିଲା ଅସମ୍ଭବ ଅସମ୍ଭବ, ଭାର୍ଯ୍ୟାବରତ ଭାରତ ବାଟେ ଜନ୍ମ ହେଇଥିଲା ରକ୍ତ ମାଂସ ଦେହଧାରୀ ଜଣେ ମାନବୀ, ବାର ବୃତ କରୁଥିବା ଗୋଟେ ଝିଅ, ସିଏ ହବ ମହାସତୀ। ସଙ୍ଗେ ସଙ୍ଗେ ଆଜ୍ଞା ଦେବ ଦରବାରକୁ ଚାଲିଲେ, ଦେବରାଜ ଇନ୍ଦ୍ର ସମେତ ଆଜ୍ଞା ସଭା ହଉଛି, ଦେବର୍ଷି ନାରଦ ରାକେଦରେ ହେ ଦେବଗଣ ଆସନ୍ତା ରାତ୍ରି ପାଇଲେ ମର୍ତ୍ତ୍ୟର ଜଣେ ମାନବୀ ଜୈନିକା ବେଶିଆଟିଏ, ତୁମ ଇନ୍ଦ୍ର ପଦ ଛଡେଇ ନବ, ସ୍ୱର୍ଗ ସମ୍ପଦର ଅଧିକାରିଣୀ ହବ। ତେଣୁ ତାର ସତୀତ୍ୱକୁ ଭାଙ୍ଗିବା ପାଇଁ ସମସ୍ତ ଦେବତା ମାନେ ଯତ୍ନବାନ ନହେଲେ ସ୍ୱର୍ଗ ସମ୍ପଦ ଚାଲିଯିବ। ହେ ଜ୍ଞାନୀଗୁଣୀ ବିବେକୀ ମହାଦା, ସମସ୍ତେ ବିବ୍ରତ ହୋଇ ବୈକୁଣ୍ଠାଧିପତି ନାରାୟଣଙ୍କର ଶରଣାପନ୍ନ ହେଲେ। ନାରାୟଣ ପରାମର୍ଶରେ ବୈକୁଣ୍ଠ ବିହାରୀ ନାରାୟଣ ମନେ କଲେ, ଭକ୍ତି ସୂତ୍ରେ ମୋତେ ଦେବ ଭୁଲାଇ ମୁଁ ଭକ୍ତିରେ ବନ୍ଧା, ଭକ୍ତାଧୀନ ଭଗବାନ ନାରାୟଣ ମୁଁ ଥରେ ଠକିଛି, ଯା ପୁଅ କୁଅ କୁଅରେ ପଡେ ତା ମା ଦୌଡ଼ି ଦେଖିଲେ ଡରେ। ତେଣୁ ତୁମେ ଦେବତା ମାନେ ଦିନେ ପଠେଇଥିଲେ ଅତ୍ରି ଋଷିଙ୍କ ଆଶ୍ରମକୁ, ମହାସତୀ ଅନୁ ଅନସୁୟା ତାଙ୍କ ପାଖରେ ଆମେ ତିନି ଦେବତା ପହଞ୍ଚିଥିଲୁ, ସେ ତିନୋଟି ସନ୍ତାନ କରିଦେଇଥିଲେ, ସର୍ବଶେଷରେ ହାରିଗଲା ପରେ ତିନି ଦେବତା ତାଙ୍କୁ ଗୋଟିଏ ନନ୍ଦନ ଦେଇଥିଲୁ ଦତ୍ତାତ୍ରୟ ବୋଲି ବାଳକଟି। ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଏଇଠାରୁ ଥାକ ରହିଲା ମୋର ସାହୁ ବାବୁ ଆସିବେ ଏଠି, ଧରି ନର୍ମଦା ସୁନ୍ଦରୀ କରୁଥିଲା ତାଙ୍କର ଯେତେ ଆୟୋଜନ କଲାପଣ କାରଣ, ମହାସତୀ ନାମରେ ଅଭିହିତା ହେଲା ଆଜ୍ଞା ବେଦବକ୍ଷରେ। ହଉ ବୋଲ ହରି, ହେ ହରି କରିବେ ଏ ଭବୁ ପାରି ବୋଲ, ସାରଳା ଦାସଙ୍କ କଥାର ସୂତ୍ର ନେଇ ନର୍ମଦାଙ୍କର ଜୀବନ କାହାଣୀ ଗୋଟେ ଅଭିଶାପରୁ ବା ଦେବତାଙ୍କ ଇଚ୍ଛାରୁ ଆସିଛି ଏଇଟା ପ୍ରକାଶ କରାଯାଇଛି। ଯାହା ହଉ, ଆମ ଦେଶରେ ତ ଏଇସବୁ କଥା ଅଛି, ସାରଳା ଦାସ କିଛି କଥା କାହାଣୀ ସୃଷ୍ଟି କରିଛନ୍ତି, କିନ୍ତୁ ନର୍ମଦା ଯେ ପବିତ୍ର, ନର୍ମଦା କୂଳରେ ବହୁ ଋଷିଙ୍କର ଆଶ୍ରମ ରହିଛି, ନର୍ମଦା ଜଳରେ ମଧ୍ୟ ପ୍ରସ୍ତର, ଯେଉଁ ନାରଦ ଅଭିଶାପ ପାଇକି ପ୍ରସ୍ତର ହେଇଗଲେ, ତେବେ ସେ ଯେପରି ଭାବରେ ଆମର ଶାଳଗ୍ରାମ ମୂର୍ତ୍ତି ସ୍ଥାପନ ହୁଏ, ନର୍ମଦା ନଦୀରୁ ମଧ୍ୟ ଯେଭଳି ପ୍ରସ୍ତର ଖଣ୍ଡ ଆସେ ତା ମଧ୍ୟ ଶିବ ରୂପରେ ପୂଜା ପାଏ। ତେବେ ଏଠି ଶିବଙ୍କ ସହିତ ନର୍ମଦାର ଏପର୍ଯ୍ୟନ୍ତ ସମ୍ପର୍କ ଆମେ ଏପର୍ଯ୍ୟନ୍ତ ଜାଣିପାରେ ନାହିଁ, କାରଣ ନାରଦ ଋଷି କେବଳ ହେଇଯାଇଛନ୍ତି ପ୍ରସ୍ତର ସ୍ୱରୂପ, ଏବଂ ସେ ଯିଏ ଶିବଙ୍କୁ ପତି ରୂପରେ ପାଇଥିଲେ ସିଏ ଆସିଛନ୍ତି, ଏବଂ ତାଙ୍କୁ ଗଙ୍ଗାରେ ଝାସ ଦେବାକୁ ପଡ଼ିଛି, ତାଙ୍କୁ ଉଦ୍ଧାର କରିବା ପାଇଁ ବିଷ୍ଣୁଙ୍କୁ ପ୍ରାର୍ଥନା କରାଯାଇଛି। ତେଣୁ ପରବର୍ତ୍ତୀ କାଳରେ ଆମର କୃପାସୁନ୍ଦରବାବୁ ଆସିଲେ ସେ ଜିନିଷର କ'ଣ ସମ୍ପର୍କ ଅଛି ସେ କହିବେ। ଆମର ନର୍ମଦାର ଯେ ମହାସତୀ ନର୍ମଦା, ସେଇ କାହାଣୀ ପାଲା ରୂପରେ ପରିବେଷିତ ହେଉଛି, ପ୍ରଥମ ଭାଗ ଆପଣମାନଙ୍କ ଆଗରେ ପରିବେଷଣ କରାଗଲା। ଏଇ ପ୍ରଥମ ଭାଗର ଶେଷାର୍ଦ୍ଧରେ ଅଛନ୍ତି କୃପାସିନ୍ଧୁ ସାହୁ, ଯେ ନର୍ମଦାଙ୍କର ଯେଉଁ ମହାସତୀ ଆଖ୍ୟା ପାଇ ନଦୀ ରୂପରେ ବହିଯିବାର କଥାକୁ ସେ ବିସ୍ତର ଭାବରେ କହିବେ। ଶ୍ରୀମନ ଶ୍ରୀ ଆରତ ତ୍ରାଣ ପରାୟଣ ଶ୍ରୀ ସତ୍ୟପୀରଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେକ ବାର ହରି ହରି ବୋଲ ଆହ୍ଲାଦିନୀ ଆଦ୍ୟାଶକ୍ତି ମା ଜଗଧାତ୍ରୀଙ୍କ ପ୍ରୀତି ଅର୍ଥେ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦେକ ବାର ହରି ହରି ବୋଲ ଦରବାରର ସମସ୍ତ କର୍ମକର୍ତ୍ତା ମହୋଦୟ
ସମସ୍ତ ଶତ୍ରୁ ଶ୍ରୋତା ମଣ୍ଡଳୀମାନଙ୍କର ବିଶ୍ୱବାସୀ ସମସ୍ତଙ୍କର ନାରାୟଣ ସର୍ବଶ୍ରେଣୀ କାଳେ ସର୍ବକଲ୍ୟାଣ କରନ୍ତୁ ସର୍ବେ ବୋଲ ଆନନ୍ଦ କବାର ହରିହରି ଏକ ବୃକ୍ଷ ତ୍ରୟ ଶାଖା ପତ୍ର ତତ୍ତ୍ୱ ଆରିମେ ବଚ ଦୁଃଫଳ ଷଡ଼ସ୍ୱାଦୁଶ କୁର୍ବନ୍ତୁ ତବ ମଙ୍ଗଳ ଉପସ୍ଥିତ ଭଦ୍ରବ୍ୟକ୍ତିମାନଙ୍କର ବରେଣ୍ୟ ପଣ୍ଡିତ ସଜ୍ଜନ ମାନଙ୍କର ପ୍ରାର୍ଥନା ଦରବାରର କର ମହୋଦୟଙ୍କର ସମସ୍ତ କର୍ମକର୍ତ୍ତା ବିଶ୍ୱବାସୀଙ୍କର କଲ୍ୟାଣ କରିବେ ଆଜି ଗୋଟିଏ ବୃକ୍ଷ ସେ ବୃକ୍ଷ କିମ୍ଭୂତ ଚାରିଧାମରେ ତିନି ଧାମରେ ମିଳିବନି ଗୋଟିଏ ଧାମରେ ମିଳିବ ଲେଖିଲେ ଆପଣମାନଙ୍କର ଭୀମ ଭୋଇ କହିଲେ ଅରୂପ ବ୍ରହ୍ମ ସେ ଏଇ ଯେଉଁ ଅରୂପ ବ୍ରହ୍ମ ନିରାକାର ବ୍ରହ୍ମ ବୃକ୍ଷ ସମସ୍ତଙ୍କୁ କଲ୍ୟାଣ କରନ୍ତୁ ସର୍ବବୋଲ ଆନନ୍ଦ କବାର ହରି ହରି ଜଣା ପଡ଼ିଲା ରେ ବଣା ମୃଗା କ୍ଷିତ ବଣାଇ କପଟେ ବଣା କଲ ବାଟେ ବଣାକୁ ଦେଉଛ ପେଲି ମଜଣା ଦୈବ ଯୋଗ୍ୟ ପ୍ରାର୍ଥନା ଦରବାର ଭିଡ଼ ବସିଛନ୍ତି ମୋର ଏଣେ ଜଜ ମହୋଦୟ କର ସାହୁ ସହିତ ଅଛନ୍ତି ଶରତ ସୁତାର ହେ ବରଣ୍ୟ ବିଦଗ୍ଧ ମଣ୍ଡଳୀ ଆପଣମାନଙ୍କର ବରିଷ୍ଠ କଳା ହଉଛି ପାଲା ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା କ୍ଷେତ୍ର ମୋର ପ୍ରତିଦ୍ୱନ୍ଦ୍ୱୀ ବଡ଼ ଭାଇ ମୋର ସୁତାର ଭାଇ ଆଲୋଚନା କଲେ ମହାସତୀ ନର୍ମଦା କଥା ଆମ ପାଳିସି ଆମେ କ'ଣ କରିବା ସେ ଆଲୋଚନା କଲେ ଆମେ କରିବା ସମାଲୋଚନା ବସିଛନ୍ତି ମହୋଦୟ ମୋର ସମସ୍ତ ଶତ୍ରୁମଣ୍ଡଳୀ ଶ୍ରୋତା ମଣ୍ଡଳୀ ସିଏ ପର୍ଯ୍ୟାଲୋଚନା କରିବେ ବିଚାର କରିବେ ସାହୁ କେମିତିକା ସୁତାର କେମିତି ବରେଣ୍ୟ ବଡ଼ ଭାଇ ମୋ ପାଇଁ କି ପ୍ରଶ୍ନ ରଖିଛନ୍ତି କହିଲେ ଦଣ୍ଡେ ନିମିଷେ କ୍ଷଣ ମାତ୍ର ମୋ ନାମ ନେଉଥିବ ହଏ ଭାଇ ଓଡ଼ିଶାର ବରିଷ୍ଠ କଳା ହଉଛି ପାଲା ଦଣ୍ଡେ କାହାକୁ କହିବା କ୍ଷଣ କାହାକୁ କହିବା ନିମିଷେ କାହାକୁ କହିବା ଏଇ ତିନିଟା କଥା ତମେ ଯେତେ ହାଲକା ରହିଲେ ମୁଁ ତମକୁ ଛାଡ଼ିବିନି ଇଏ ପ୍ରତିଦ୍ୱନ୍ଦ୍ୱୀ ଷ୍ଟେଜ୍ ଗଲେ ଆମେ ଗଲେ ତମେ ଭଦ୍ରକୁ ଗଲେ ତମେ ଭାଇ ବୋଲିକି ମାନିବ ମୁଁ ଆମ ଖୋର୍ଦ୍ଧାକୁ ଗଲେ ଭାଇ ବୋଲି ଲେଖିଲେ ଆପଣମାନଙ୍କର ପ୍ରିୟ କବି କରମଳାର ମଠ ସାମନ୍ତ କ୍ଷଣ କିଏ ସେ ଦଣ୍ଡ କାହାକୁ କହିବା କ୍ଷଣ କାହାକୁ କହିବା ନିମିଷ କାହାକୁ କହିବା କହିଲେ ଆଖିର ନାମ ନିର୍ନିବେଶ ଆଖିର ନାମ ନିର୍ନିବେଶ ନୟନ ଆମେ କ'ଣ କହୁଛେ ନିର୍ନିବେଶ ନୟନରେ ଚାହିଁଛେ ଗୋଟିଏ ଭୁଲତା ଥରେ ପଡ଼ିକି ଫିଟିବାକୁ ଯେତିକି ସମୟ ଲାଗିବ ତାକୁ ନିମିଷେ ସମୟ କହିବା ହେ ସଜନ ମଣ୍ଡଳୀ କ୍ଷଣ ସମୟ କାହାକୁ କହିବା ସେଇ କରମଳାର ମଟ ସାମନ୍ତ ଅଭିରାମ ପରମହଂସ ପୁଣି କଲମ କଲେ କହିଲେ କ୍ଷଣ ପ୍ରଭାବୀ ଜୁଳି ନାମ ଅଟଇ ମାରି ବିଜୁଳି ଏକ ବିଂଶ ବାର ମାରି ସମୟ ଯେ ତାକୁ କହିବ କ୍ଷଣ କାହାକୁ କହିବା କ୍ଷଣ ପ୍ରଭା ବିଜୁଳି ନାମ ଅଟଇ
ମାରି ବିଜୁଳି ସେଲି ନ ହୋଇ ଏକ ବିଂଶ ବାର ମାରି ଲିଭିବ କ୍ଷଣେ ସମୟ ତାକୁ କହିବ ଏକୋଇଶ ଥର ବିଜୁଳି ମାରିକି ଲିଭିବାକୁ ଯେତିକି ସମୟ ଲାଗିବ ଇଏ ହେଉଛି କ୍ଷଣେ ସମୟ। ବଡ଼ ଭାଇ ଶୁଣ, ପାଲା ହାଲକା ଜିନିଷ ନୁହଁ, ଘଣ୍ଟାକ ହେଉଛି ଅଢ଼େଇ ଦଣ୍ଡ, ଘଣ୍ଟାକ ଅଢ଼େଇ ଦଣ୍ଡ, ଦଣ୍ଡ ହେଲା ଚବିଶ ମିନିଟ, ଅଢ଼େଇ ଦଣ୍ଡରେ ଗୋଟିଏ ଘଣ୍ଟା। ହଉ ଗୁଣ ବିଶାରଦ ବିଦ୍ୱାନ ମଣ୍ଡଳୀ, ନ୍ୟାୟ କରିବେ ସମସ୍ତଙ୍କୁ, ପରା କଲ୍ୟାଣ କରିବେ ଦେବ ଦେବ ନାରାୟଣ। ଆମ ପାଇଁକି ବାକି ଅଛି ସତୀ ନର୍ମଦା ମହାଶୟ କହିଲା ଭଳିଆ ଦ୍ୱିତୀୟ ଭାଗ। ବରେଣ୍ୟ ମୋର ବଡ଼ ଭାଇ ପୂର୍ବାଭାସ ଦେଇଛନ୍ତି, ବିଷୟକୁ ଅଗ୍ରଗତି କରିନାହାନ୍ତି। ତେବେ ସେଦିନ ସେଇ ଏକ ଧାରାରେ ଯିଏ ତପନିଷ୍ଠା ଥିଲେ ମହିଷୀ, ସେ ସତ୍ୟବଦ୍ଧ ହେଲେ। କାହିଁକି ସତ୍ୟବଦ୍ଧ ହେଲେ? ତିନିଟା ଦୃଶ୍ୟ ଦେଖିଲେ, ଦେଖିଲେ ସେଇ ଜଙ୍ଗଲ ମଧ୍ୟରେ ଦେଖୁଛନ୍ତି ଜଣେ ବାପା ମା ଶିଶୁ ସନ୍ତାନକୁ କୋଳରେ ଧରିଛି, ସେ ଶିଶୁ ସନ୍ତାନ ମା ନିକଟକୁ ଡେଇଁ ଯାଉଛି, ପିତାଙ୍କ ନିକଟକୁ ଚାଲି ଯାଉଛି। ବାପାଙ୍କ ଠାରୁ ପୁତ୍ର ସ୍ନେହ ପାଉଛି, ମା ଠାରୁ ସ୍ନେହ ପାଉଛି, ଏବଂ ପୁତ୍ର ସ୍ନେହ ସେ ମା ମାନେ ପାଉଛନ୍ତି। ହଁ, ଏ ନିକଟରେ ଆପଣ ମାନଙ୍କର ଚିନ୍ତାଧାରାକୁ ନେଇଗଲେ ନର୍ମଦା, କହିଲେ ପୁତ୍ରର ପରାକାଷ୍ଠା କ'ଣ, ନାରୀତ୍ୱ କ'ଣ, ସ୍ୱାମୀ କ'ଣ। ଲେଖିଲେ ଆପଣ ମାନଙ୍କର ପ୍ରିୟ କବି କାଳିଦାସ, ବହି ହେଲା ରଘୁବଂଶ। ଠିକ, ନର୍ମଦା ବିଚାର କରୁଛି, ଲୋକାନ୍ତର ସୁଖ ପୁଣ୍ୟ ତପୋଦାନ ସମୁଦ୍ଭବ ସନ୍ତାନ ସୁଧ ବଂଶ ହି ପରତ୍ରେ ହଚ ଶର୍ମଣ। ନର୍ମଦା ବିଚାର କଲା, ଲୋକାନ୍ତର ସୁଖ ପୁଣ୍ୟ ତପୋଦାନ ସମୁଦ୍ଭବ, ଲୋକମାନଙ୍କର ଅନ୍ତରକୁ ସୁଖ ପୁଣ୍ୟ କରିଥାଏ ସନ୍ତାନ ଆଉ ସନ୍ତତି, ମୋର ପୁତ୍ର ନାହିଁ କି କନ୍ୟା ନାହିଁ। ମନରେ ବିଚାର କଲା, ପୁଅ ଝିଅ ନଥିଲେ ନାରୀର କଣ ମହତ କମିଯାଏ। ଲେଖିଲେ ଆପଣ ମାନଙ୍କର ଅପର୍ଣ୍ଣା ଦେବୀ, କଟକ ଜିଲ୍ଲାର କବି ଅପର୍ଣ୍ଣା ଦେବୀ କହିଲେ, ଆରେ ଛାନ୍ଦ ସାହିତ୍ୟ ନଥିଲେ ପାଲା ବଞ୍ଚିବନି। ଚିନ୍ତା କଲା ନର୍ମଦା, କହିଲେ ଭାଗ୍ୟବତୀ ଯେ ହୁ ବିମ୍ବା ଧରି କୂଳ ଚନ୍ଦ୍ରମାଙ୍କୁ କୋଳେ ଧରି ଶିଖାଇଛି ପିତା ଡାକକୁ ଏକାନ୍ତ ଚିର ପ୍ରୀତି ଭାବ ହୃଦୟ ଧରି। ଭାଗ୍ୟବତୀ ଯେ ହୁ ବିମ୍ବା ଧରି, ଭାଗ୍ୟବତୀ ସ୍ତ୍ରୀ କିଏ? ସନ୍ତାନ ସନ୍ତତି ପୁଅ ଝିଅକୁ ଯିଏ କୋଳରେ ଧରିଲା ସ୍ତ୍ରୀ ହଉଛି ଭାଗ୍ୟବତୀ। କେଉଁ ପିତା ମହାନ? ପୁଣି କବି ତଳପଦରେ କହିଲେ, କଣ କହିଲେ? କହିଲେ ପିତା ଡାକ ଯାର ଶୁଣା ନାହିଁ, ଆଉ ସର୍ବସୁଖ ସୁମ ନାହିଁ, ଶକ୍ତିରେ ଥାଉ ସେ ଅଖଣ୍ଡଳ ସରି ଅଖଣ୍ଡ ସୁଖ ତା ନାହିଁ ନାହିଁ। ଚିନ୍ତା କଲା ନର୍ମଦା, ପୁଅର ମହତ୍ତ୍ୱ ଏଇଭଳି, କନ୍ୟାର ମହତ୍ତ୍ୱ ଏଇଭଳି, ଆଉ ନାରୀର ମହତ୍ତ୍ୱ କ'ଣ? ଆପଣ ମାନଙ୍କୁ ନେଇଯାଉଛି ପୁରୀର କବି, କିଏ ସେ? ବଳରାମ ଦାସ। ଚିନ୍ତା କଲା ନର୍ମଦା, ପୁଅର ମହତ୍ତ୍ୱ ଏଇଭଳି, କନ୍ୟାର ମହତ୍ତ୍ୱ ଏଇଭଳି, ଆଉ ନାରୀର ମହତ୍ତ୍ୱ କ'ଣ? ଆପଣ ମାନଙ୍କୁ ନେଇଯାଉଛି ପୁରୀର କବି, କିଏ ସେ? ବଳରାମ ଦାସ। ନର୍ମଦା ବିଚାର କରୁଛି, ନାରୀଙ୍କର ମୁକ୍ତି ନାହିଁ ସ୍ୱାମୀ ସେବା, ସ୍ୱାମୀ ସେବା କରିବା ମୋର ଏକାନ୍ତ କାମ୍ୟ। ଏ କଥାକୁ ପାଥେୟ କରି ନର୍ମଦା ଚିନ୍ତା କଲା, ମୁଁ ସତ୍ୟ କରିବି, ତିନିଟା ଶହକୁ ମୁଁ ଆଖି ଆଗରେ ରଖିବି, ସ୍ୱାମୀ ପାଇବି, ସନ୍ତାନ ପାଇବି, ସ୍ୱଦେହରେ ସ୍ୱର୍ଗକୁ ଯିବି, ସ୍ଥିରୀକୃତ ହେଇଛି। ସେଦିନ ଶପଥ କଲା ଆପଣ ମାନଙ୍କର ନର୍ମଦା, କଣ ଶପଥ କଲା? ଆପଣ ମାନଙ୍କର ଦୃଷ୍ଟାନ୍ତ ସତକ କବି କାଳିଦାସଙ୍କର ଗୋଟାଏ ଶ୍ଳୋକ ଗାଉଛି। ନର୍ମଦା ଚିନ୍ତା କରୁଛି, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ଭାଗେ,
ବିକଶିତ ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ ନ ଚଳତୁ ତବ ଚେତ ପାଦ ପଦ୍ମାନ ମୁରାରୀ ନ ଚଳତୁ ସଜନାନାଂ କଦାଚିତ ସତ୍ୟରେ ଆବଦ୍ଧ ହୋଇଛି ସତୀ ଚନ୍ଦ୍ରିକା କାବ୍ୟ ପ୍ରମାଣ ଦିଏ କହିଲେ ସତ୍ୟଟି ଅଟେ ସିନା ପରମ ପଦ ଶିଶୁ ସନ୍ତାନ ପଥିକକୁ ଦେଖି ନର୍ମଦା ସତ୍ୟରେ ଆବଦ୍ଧ କଲା ଆସନ୍ତାକାଲି ସକାଳେ ପ୍ରଭାତ ସମୟରେ ମୁଁ ଯାହାଙ୍କୁ ଦର୍ଶନ କରିବି ତାଙ୍କୁ ସ୍ୱାମୀ ରୂପରେ ମୁଁ ପତିପଦରେ ବରଣ କରିବି ଚିନ୍ତା କରିଛି ନର୍ମଦା ମହତପା ନାରଦଙ୍କ କର୍ଣ୍ଣରେ ବାଜିଲା ସାମାନ୍ୟ ମର୍ତ୍ତ୍ୟର ଜଣେ ନାରୀ ସତ୍ୟବୋଧ କରୁଛି ନାରଦ ବିଚାର କଲେ ଏ କଥା ଦେବତାମାନଙ୍କୁ କହିବି ଇନ୍ଦ୍ରଙ୍କୁ କହିବି ମହତପା ନାରଦ ଇନ୍ଦ୍ରଙ୍କ ନିକଟକୁ ଯାଉଛନ୍ତି ସ୍ୱର୍ଗପୁରକୁ ଯାଉଛନ୍ତି ସ୍ୱର୍ଗପୁରରେ ପହଞ୍ଚିଲେ ଇନ୍ଦ୍ରଙ୍କ ସଭାରେ ଯାଇକି ପହଞ୍ଚିଲେ ଏଠି କବି ସୂର୍ଯ୍ୟ ସାହିତ୍ୟ ଇନ୍ଦ୍ର ବସିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ ଗୋଟାଏ ପଦ କଲମ କଲେ ଆମେ ଖାଲି କହିବା ବଡ ଗୁରୁ ଆମର କଣ ଗୁରୁ ଗୁରୁଙ୍କର ଛଟା ଟିକେ ରଖିଲେ ପରା ଚାହାଣି ଚାଲି ଗାଇବାରୁ କହିଦେବେ କାହାଙ୍କର ଶିଷ୍ୟ ଆମେ ନା କହିବା ଦରକାର ନାହିଁ ମହେନ୍ଦ୍ର ବସିଛନ୍ତି ଆରୋହୀ ସଭା ମହତପ ନାରଦ ଇନ୍ଦ୍ରଙ୍କ ସଭାରେ ଯାଇକି ପହଞ୍ଚିଗଲେ ଆର୍ଯ୍ୟ ସଂସ୍କୃତି ଅନୁଯାୟୀ ଇନ୍ଦ୍ରଙ୍କୁ ଯେତେବେଳେ ଦେଖିଲେ ଇନ୍ଦ୍ରଙ୍କୁ ଟିକେ ସ୍ତବ କରି କହିଲେ ଅମର ସହିତାରେ ଅମର କୋଷ କହିଲେ ନାରଦ କହୁଛନ୍ତି କହିଲେ ଇନ୍ଦ୍ର ମରୁତ ନଘବା ବିଣ ଯା ପାକ ଶାସକ ବୃଦ୍ଧ ସ୍ୱଭାବ ସୁନାଶୀର ପୁରହୃତ ପୁରନ୍ଦର ଯିଶୁଲଭ ଶକଶକ୍ର ସତମନୁ ବୀରଭଦ୍ର ହେ ସଜନ ମଣ୍ଡଳୀ ମହତପ ନାରଦ ପହଞ୍ଚିଛନ୍ତି ଦେବତାମାନଙ୍କ ପାଖରେ ଇନ୍ଦ୍ରଙ୍କୁ କହିଲେ କହିଲେ ହେ ଦେବରାଜ ମର୍ତ୍ତ୍ୟର ମାନବୀ ଝିଅଟିଏ ନର୍ମଦା ସତ୍ୟ କରିଛି ଆସନ୍ତା ପ୍ରଭାତରେ ଯାହାଙ୍କ ରୂପକୁ ଦେଖିବ ସ୍ୱାମୀ ରୂପରେ ସିଏ ବରଣ କରିବ ମହାସତୀ ନର୍ମଦା ସତୀ ପଦରେ ପଦବାଚ୍ୟ ହେଲେ ତମ ଇନ୍ଦ୍ର ପଦ ପଳେଇବ ତମ ପଦ ପଳେଇବ ତେଣୁ ତୁମେ ସଜାଗ ହେଇକି ରୁହ ଏଇଠି ମୋ ବଡ ଭାଇ ଗୋଟେ ପ୍ରଶ୍ନ ପଚାରିବି ପଚାରିବା କାରଣ କଣ ଇଏ ହଉଛି ପାଲା ପାଲା ଓଡ଼ିଶାର ବରିଷ୍ଠ କଳା ହଉଛି ପାଲା ପାଲା ତେଣୁ ବ୍ରାହ୍ମଣଙ୍କର କେତେଟା ଲକ୍ଷଣ ମହାସେବ ଅଛନ୍ତି ଯଦି ଆମେ କ୍ଷତ୍ରିୟ ଜଣେ ବ୍ରହ୍ମକୁ ଜିନିଲେ ସିଏ ବ୍ରାହ୍ମଣ ହେଇଯିବ ଶୂଦ୍ର ବ୍ରହ୍ମକୁ ଜିନିଲେ ସିଏ କଣ ବ୍ରାହ୍ମଣ ହେଇଯିବ କିନ୍ତୁ ପରିଚୟ ନଥାଇ ବ୍ରାହ୍ମଣଙ୍କର କେତୋଟି ଗୁଣ ଥାଏ କେଉଁ ଲକ୍ଷଣ ଦେଖିଲେ ଜାଣିବା ବରେଣ୍ୟ ବ୍ରାହ୍ମଣ ସିଏ ବ୍ରାହ୍ମଣ ଇଏ ବଡ ଭାଇ ମୋର ଏଇ କଥା ପରା ବୁଝାଇ କହିବେ ଜାଣ ମନେ ରଖିବ ବଡ ଭାଇ ପରା କରିବ ତ ସମାଧାନ ନାରଦଙ୍କୁ ଯାଇକି ଦେବ ସେ ନାରଦ କହିଲେ ସମସ୍ତଙ୍କ ଭିତରେ ବିଚାର ଚାଲିଲା ଦେବ ମଣ୍ଡଳୀ କିଏ ସେ ପରୀକ୍ଷା କରିବାକୁ ଯିବ ସ୍ଥିରୀକୃତ ହେଇପାରିଲାନି ସେ ଦେବତା ମାନେ କହିଲେ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କ ନିକଟକୁ ଯାଉ ଦେବତାଙ୍କର କଥାରେ ମହତପା ନାରଦ ଚାଲିଲେ କୈଳାସପୁରକୁ ଆପଣ ମାନଙ୍କର ପ୍ରିୟ କବି ବହି ହେଲା କୁମାର ସମ୍ଭବ କବି ହେଲେ କାଳିଦାସ କହିଲେ କୈଳାସ ପାଦେଶରେ ପହଞ୍ଚିଲେ ଅସ୍ତି ଉତ୍ତର ସାଙ୍ଗ ଦିଶି ଦେବତା ହିମାଳୟ ନାମ ନଗାଧି ପୂର୍ବା ପରଙ୍କ ନିଧି ବଗା
ପତିତ ପୃଥିବୀ ଆଇବ ମାନଦଣ୍ଡ ରହ ଶ୍ଳୋକର ଓଡ଼ିଆ କରିଦେଲେ କିଏ ସେ ଆପଣ ମାନଙ୍କର ବାଲୁଙ୍କେଶ୍ୱର ମହାପାତ୍ର କଣ କହିଲେ କହିଲେ ଅତିଶ ଭାବନ ମେଘାଳୟ ରାଜ୍ୟ ଭାରତ ମୁକୁଟ ସମ ନିଶାଦଳ ପୂର୍ଣ୍ଣ ଶୈଳ ଶ୍ରେଣୀ ମାନ ଅବସ୍ଥିତ ଯାର ଧାମ ନାରଦ ଶିବଙ୍କ କୈଳାସପୁରରେ ପହଞ୍ଚିଲେ ଶିବଙ୍କୁ ଦେଖିଛନ୍ତି ଶିବଙ୍କୁ ଦେଖି ସ୍ତବ କଲେ ଆପଣ ମାନଙ୍କର ଶଙ୍କରାଚାର୍ଯ୍ୟ କୃତ ଶଙ୍କରାଚାର୍ଯ୍ୟ ଶ୍ଳୋକଟିଏ ଲେଖିଲେ ଶିବଙ୍କୁ ଦେଖିକି ସ୍ତବ କରୁଛି ମହତପା ନାରଦ କହିଲେ କରଚରଣ କୃତମ୍ ବା କାୟଜମ କର୍ମ ଜମ ଶ୍ରବଣ ନୟନ ଜମ୍ ବା ମାନସମ୍ ବା ପରାର୍ଥ ବିହିତମ ଅଭିହିତମ୍ ବା ସର୍ବତତ୍ତ୍ୱ କ୍ଷମସ୍ୱ ଶ୍ରୀ ଜୟ ଜୟ ଶ୍ରୀ କରୁଣା ମହାଦେବ ଶମ୍ଭୁ ଇଏ କହିଲେ ମହାପୁରୁଷ ଶଙ୍କରାଚାର୍ଯ୍ୟଙ୍କର ଗୋଟାଏ ପଦ ଆପଣମାନଙ୍କର ନଟବର ଧଳ ସ୍ତବ କରୁଛନ୍ତି ଆଦ୍ୟରେ ରୁ ପ୍ରାନ୍ତରେ ରୁ ପାଲାଇଟି ରୁଦ୍ରଦେବ ହେ ରୁଦ୍ରଦେବ ହେ ତୁମ୍ଭେ କଳପ ଶୁଣିବେ ଗୁଣିକ ଜନ ଯାହା ନ୍ୟାୟ ମାନ ଏହିପରି ସ୍ତବ ପାଠ ନାରଦ ତ ଜାଣ ମନ ମଧ୍ୟ ଶିବ ପରା ମନେ ଚିନ୍ତା କଲେ କାହିଁ ପାଇଁ ନାରଦ ତୁମେ ଆସିଅଛ ଭଲେ ପଣ୍ଡିତ ଜନମାନଙ୍କୁ ମୋର ପରା ଓଳି ଏଇଠାରେ ସାଉଥାକ ପୂର୍ଣ୍ଣ ହେବ ଧୀରି ମୋର ବଡ଼ ଭାଇ ସୁତର ଭାଇ ଶୁଣ ମନ ଦେଇ ବ୍ରାହ୍ମଣଙ୍କର କେତେ ଲକ୍ଷଣ କହିବ ବୁଝାଇ ଠକା ଠକି କଲେ ପ୍ରାର୍ଥନା ଛାଡ଼ିବ ତ ନାହିଁ ସଜାଗ ହେଇ ଦରବାରରେ ଗାଇବ ତୁମେ ଭାଇ ବରିଷ୍ଠ କଳାପରା ପାଲା ତାଙ୍କ କଥା ଜାଣ ସମସ୍ତଙ୍କୁ ବୁଝା କହିବ ଗୋଟି ଗୋଟି ଜାଣ ଆଲୁରୁ ସାଲୁରୁ ହୋଇ ନ କହିବ ଭାଇ କେତେ ଗୋଟି ଗୁଣ ଥିଲେ ବ୍ରାହ୍ମଣ ଅଟଇ ଗୋଟି ଗୋଟି ଭାବେ ପରା ଦେବତ ବୁଝାଇ ହରି ହେ ହରି କରିବେ ଧନ୍ୟବାଦ କୃପାସିନ୍ଧୁ ସାହୁ ବାବୁ ଆପଣଙ୍କର ପାଲା ପରିବେଷଣ ବେଶ ସୁନ୍ଦର ହେଇଛି ସଂସ୍କୃତ ଓଡ଼ିଆ ଏବଂ ଆହୁରି ଆପଣ ଉଚ୍ଛ୍ୱାସର ସହିତ ବହୁ କଥା କହିବାକୁ ଚାହୁଁଥିଲେ ତାଙ୍କୁ ଆପଣ ସମୟ ଦୃଷ୍ଟିରୁ ମୁଁ ବାରଣ କରିଛି ପ୍ରଥମାର୍ଦ୍ଧର ଦ୍ୱିତୀୟ ଭାଗରେ ଆପଣ ନେଇ ପହଞ୍ଚଉଛନ୍ତି କିପରି ଭାବରେ ଯେ ମହାସତୀ ନର୍ମଦାଙ୍କ ମନ ଭିତରେ ଉଦୟ ହେଇଛି ଯେ ମାତା ହେବା ପାଇଁ ପତ୍ନୀ ହେବା ପାଇଁ ସନ୍ତାନ ପୁତ୍ରବତୀ ହେବା ପାଇଁ ଏଇଟା ଯେଉଁ କଥା ଆପଣ କୁମାର ସମ୍ଭବରୁ ଉଦାହରଣ ଦେଇକି ଯେଉଁ ସବୁ କଥା କହିଛନ୍ତି ଭଲ ହେଇଛି ଏବଂ ଦେବତାମାନଙ୍କର ମୁଁ ତ ସବୁବେଳେ କହିଥାଏ ଦେବତାମାନେ ହେଉଛନ୍ତି ଟିକେ ଅନ୍ୟ ଉଚ୍ଚଦରର ମଣିଷ ତେଣୁ ସେମାନଙ୍କର ମଣିଷ ସହିତ ସବୁବେଳେ ପ୍ରତିଯୋଗିତା ତେଣୁ ନାରଦ ଯାଇକି ସବୁବେଳେ ଇନ୍ଦ୍ରପଦ ପଳାଇବ ତେଣୁ ଇନ୍ଦ୍ରକୁ ପଠା ତେଣୁ ଏଇଟା ପାଲା ଏବଂ ଆମ ପୁରାଣର ବୈଶିଷ୍ଟ୍ୟ ଯାଇକିରି ମହା ଭୋଳାନାଥ ଶିବଙ୍କ ପାଖରେ ପହଞ୍ଚିଛନ୍ତି ତେଣୁ ବୋଧ ହୁଏ ଏଇ ଯେଉଁ ପରବର୍ତ୍ତୀ ଅଧ୍ୟାୟ ଆମେ ଦେଖିବା ଶିବ ରାଜି ହେବେ ପରୀକ୍ଷା ଦେବା ପାଇଁ ସେ ତ ମହା ଭୋଳାନାଥ ଏବଂ ଭକ୍ତ ବାନ୍ଧବ ତେଣୁ ସେ ଅଧ୍ୟାୟକୁ ଆମେ ପରେ ଯିବା ଯାହା ହଉ ବର୍ତ୍ତମାନ ଆମକୁ ଭଲ ଲାଗିଲା ଟିକେ ପ୍ରାଣବନ୍ତ ହେଲା ଯେ ନର୍ମଦା ମା ମହାସତୀ ତାଙ୍କ ପରୀକ୍ଷା ନେବେ ମହା ଭୋଳାନାଥ ଶିବ ପରବର୍ତ୍ତୀକି ଦେଖିବା ଜୟ ଜଗନ୍ନାଥ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।